ମହାବାତ୍ୟା ହେଉ କିମ୍ବା ସେ ଫାଇଲିନ୍ ହେଉ, ଅନେକ ବାତ୍ୟା ଆମେ ଅକ୍ଟୋବର ମାସରେ ଆମେ ଦେଖିଛୁ। ତେବେ ନିଶ୍ଚିତ ଭାବେ ଯେହେତୁ ଗୋଟେ ମଡ଼େଲକୁ ନେଇକି ଚର୍ଚ୍ଚା ହେଲା, ତେଣୁ ନିଶ୍ଚିତ ଭାବେ ଲୋକଙ୍କର ହୃତ୍ସ୍ପନ୍ଦ ସ୍ପନ୍ଦନ ବଢ଼ିବା ସ୍ୱାଭାବିକ କଥା। ଏବଂ ଓଡ଼ିଶା ଅକ୍ଟୋବର ମାସରେ ଅନେକ ବାତ୍ୟାକୁ ମଧ୍ୟ ଦେଖିଛି, ତା'ର ଅନେକ ନଜିର ମଧ୍ୟ ରହିଛି। ତେବେ ଇଏ ଯେଉଁ ମଡ଼େଲଟି ଆସୁଛି, ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କ୍ଲାରିଫିକେସନ୍ କରାଯାଇଛି ଯେ ଏହା ଏକ ଗୁଜବ, ଏ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଏନେଇ ଅଧିକ ସ୍ପଷ୍ଟୀକରଣ ପାଇଁ ଆମ ସହିତ ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଯେମିତି ଗୋଟେ ମଡ଼େଲକୁ ନେଇକି ରିମର୍ ସୃଷ୍ଟି ହେଉଛି, ଗୋଟେ ଭୁଲ ମେସେଜ ମଧ୍ୟ ଯାଉଛି ସୋସାଇଟିକୁ, ତ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆପଣ? ଆଜି ଆମର ଯେଉଁ ବିଶ୍ଳେଷଣ ରହିଛି ସେଥିରୁ ଜଣାଯାଏ ଯେ ଗୋଟିଏ ଘୂର୍ଣ୍ଣିବଳୟ ଯାହା କିଛି ଉତ୍ତର ଆଣ୍ଡାମାନ ସାଗରରେ ଗତକାଲି ସୃଷ୍ଟି ହୋଇଥିଲା, ତାହା ଆଜି ସେହି ସ୍ଥାନରେ ରହିଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଗୋଟିଏ ଫ୍ରେସ୍ ସାଇକ୍ଲୋନ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 17 ତାରିଖ କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ, ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 7 ଦିନ ମଧ୍ୟରେ ଯେଭଳି କୌଣସି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତାପରେ ବର୍ତ୍ତମାନର ଯେଉଁ ପୂର୍ବାନୁମାନ ରହିଛି, ବିଭିନ୍ନ ପ୍ରକାର ମଡ଼େଲ ଯେଉଁ କନସେନ୍ସସ୍ ଆମେ ଡେଭଲପ୍ କରିଛୁ, ସେଥିରେ ଦେଖାଯାଉଛି ଯେ ଯେଉଁ ସାଇକ୍ଲୋନ୍ ସର୍କୁଲେସନ୍ଟି ଡେଭଲପ୍ ହେବ 17 ତାରିଖ 18 ତାରିଖରେ, ତାହା ସେଭଳି କୌଣସି ବାତ୍ୟାରେ ପରିଣତ ହୋଇନପାରେ। କିନ୍ତୁ ଏତେଦିନ ଆଗରୁ ତାକୁ ସଠିକ୍ ଭାବରେ କହିବା ସମ୍ଭବ ହୋଇନପାରେ, ଆମେ ଏହାକୁ ପ୍ରତିଦିନ ବିଶ୍ଳେଷଣ କରୁଛୁ ଏବଂ ଅପଡ଼େଟ୍ ପ୍ରଦାନ କରାଯାଉଛି। ଯେମିତିକି ସାର୍ ଆପଣ କହୁଛନ୍ତି 17-18ରେ ଯଦି ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ କ୍ରିଏଟ୍ ହୁଏ ବା ଘୂର୍ଣ୍ଣିବଳୟ ହୁଏ, ତା'ର ଦିଗ ଯଦି କହିବା ବା ତା'ର ଯେଉଁ ଇମ୍ପାକ୍ଟ ଏରିଆ ଯଦି କହିବା, ତା'ର ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ କୋଷ୍ଟ ଆଡ଼େ ରହିବ କି, ଯେମିତିକି ସେ ମଡ଼େଲଟି କହୁଛି? ଘୂର୍ଣ୍ଣିବଳୟ ଯେଉଁଟା 17-18 ତାରିଖରେ ଡେଭଲପ୍ ହେବାର ଅଛି, ଯାହାକି ଆମେ କହୁଛୁ ଭାରତ ପାଣିପାଗ ବିଭାଗ ତରଫରୁ, ଆଜ୍ଞା, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ବାତ୍ୟାରେ ପରିଣତ ହେବ ବୋଲି ବର୍ତ୍ତମାନ କୌଣସି ସୂଚନା ନାହିଁ। ଆଜ୍ଞା, କିନ୍ତୁ ଆମେ ଏହାକୁ ମନିଟର କରି ଚାଲିଛୁ, ଯେତେବେଳେ ସେଭଳି କୌଣସି ସମ୍ଭାବନା ଦେଖାଦେବ ତା'ର ପୂର୍ବାନୁମାନ କରାଯିବ। ତ ସାର୍, ଗୋଟେ ନିର୍ଦ୍ଦିଷ୍ଟ ବାତ୍ୟାକୁ ନେଇ ଯେମିତି ଗତକାଲି ମଧ୍ୟ କୁହାଯାଉଥିଲା, ଆଜି ତା ଚେଞ୍ଜେସ୍ କରିଦିଆଯାଇଛି, ତ ଯଦି ଗୋଟେ ବାତ୍ୟା ଆକଳନ କରାଯାଏ ଭାରତୀୟ ପାଣିପାଗ ବିଭାଗରୁ, ଯେମିତିକି ଆପଣ କହୁଛନ୍ତି 7 ଦିନ ପୂର୍ବରୁ ସେ ନେଇ ସୂଚନା ଦେବା ବା ସେମାନେ ରିମର୍ କ୍ରିଏଟ୍ କରିବା ଠିକ୍ ନୁହେଁ, ତେବେ ନିର୍ଦ୍ଦିଷ୍ଟ କେଉଁ ସମୟ ବା ଗୋଟେ ଟାଇମ୍ଲାଇନ୍ରେ କୁହାଯାଇପାରେ ତା'ର ସ୍ପଷ୍ଟୀକରଣକୁ ନେଇକି? ପ୍ରତିଦିନ ଆମେ ନେକ୍ସଟ 7 ଡେଜ୍ର ପୂର୍ବାନୁମାନ ଦେଉଛୁ ଏବଂ ପ୍ରତି ଗୁରୁବାରରେ ଆସନ୍ତା 15 ଦିନ ପାଇଁ କ'ଣ ହେବ ତା'ର ପ୍ରୋବାବିଲିଟି ମଧ୍ୟ ଦିଆଯାଉଛି। ତେଣୁ 7 ଦିନରୁ ବିୟଣ୍ଡ ଯେଉଁ ପ୍ରକାଶ ଦିଆଯାଉଛି ତାକୁ ଆପଣମାନେ ବିଶ୍ୱାସ କରିବା ଠିକ୍ ନୁହଁ, କାରଣ ଏଭଳି ସଠିକତା ପୁରା ବିଶ୍ୱରେ କେଉଁଠି ନାହିଁ। ଏବଂ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି, ତାହା ଯଦି ଆପଣ ବିକଶିତ ଦେଶମାନଙ୍କ ସହିତ ତୁଳନା କରିବେ, ଆମର ପୂର୍ବାନୁମାନ ସେମାନଙ୍କ ପୂର୍ବାନୁମାନ ଠାରେ କୌଣସି ଗୁଣରେ ଉଣା ନୁହେଁ, ବରଂ ବେଟର୍ ମାନେ ଭଲ ଏକୁରାସି ହିସାବରେ ଯଦି ଆପଣ ଦେଖିବେ। ତେଣୁ ଅତୀତର ସବୁ ଯେଉଁ ବାତ୍ୟା ଆସିଛି ସେଥିରେ ଆମର ପୂର୍ବାନୁମାନ ଯେଭଳି ଦିଆଯାଇଛି ତାକୁ ଲକ୍ଷ୍ୟ ରଖିକି ଏବଂ ବିଶ୍ୱସ୍ତରରେ ଯେଉଁ ପୂର୍ବାନୁମାନ ସବୁ ଦିଆଯାଉଛି ତାକୁ ଲକ୍ଷ୍ୟ ରଖିକି ଆପଣ ଭରସା ରଖନ୍ତୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି ବାତ୍ୟା ବିଷୟରେ ତାକୁ ଗ୍ରହଣ କରନ୍ତୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଅନାବଶ୍ୟକ ହିସାବରେ କୌଣସି ସଂସ୍ଥା ଦ୍ୱାରା ବା କୌଣସି ଗୋଟିଏ ମଡ଼େଲ ଦ୍ୱାରା ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାରଣ କୌଣସି ଗୋଟିଏ ମଡ଼େଲକୁ ନେଇକି ବାତ୍ୟାର ପୂର୍ବାନୁମାନ କରାଯାଇ ନପାରେ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ପ୍ରାୟତଃ 10ଟି ମଡ଼େଲକୁ ଆଧାର କରିକି ଗୋଟିଏ କନସେନ୍ସସ୍ ଫୋରକାଷ୍ଟର ପୂର୍ବାନୁମାନ ଜାରି କରିଥାଏ, ବାତ୍ୟାର ସୃଷ୍ଟି ବିଷୟରେ, ତା'ର ଗତିପଥ ହିସାବରେ, ତା'ର ତୀବ୍ରତା ହିସାବରେ, ତା'ର କେଉଁଠି ଭୂମିରେ ପତନ ହେବ ଏବଂ ତା'ର କୌଣସି ଭଳି ବର୍ଷା ପବନ ଏବଂ ସାମୁଦ୍ରିକ ଜୁଆର ଆସିବ, ସବୁଥିପାଇଁ ଆମର ବିଶେଷ ମଡ଼େଲିଂ ସିଷ୍ଟମ୍ ରହିଛି ଏବଂ ଗୋଟେ କନସେନ୍ସସ୍ ଡେଭଲପ୍ କରାଯାଉଛି ହ୍ୟୁମାନ୍ ନଲେଜ୍ ଏକ୍ସପିରିଏନ୍ସ ଏକ୍ସପର୍ଟାଇଜ୍କୁ ନେଇକି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ କେବଳ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ। 20 ତାରିଖ ଯାଏ ସାର୍ ଆମେ କହିପାରିବା କ୍ଲିଅରଲି ଯେ କୌଣସି ବିପଦ ଓଡ଼ିଶା ପ୍ରତି ନାହିଁ? ଓଡ଼ିଶା ପ୍ରତି 20 ତାରିଖ ପର୍ଯ୍ୟନ୍ତ ସେଭଳି କୌଣସି ବିପଦ ନାହିଁ। ଥ୍ୟାଙ୍କ ୟୁ ସାର୍। ଆପଣ ଶୁଣୁଥିଲେ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର, ଏବଂ ଯେଉଁ ଗୁଜବ କ୍ରିଏଟ୍ ହେଉଥିଲା ସେଥିରେ କୌଣସି ବିଶ୍ୱାସ କରନ୍ତୁ ନାହିଁ, 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଏବଂ ଯେଉଁ ଘୂର୍ଣ୍ଣିବଳୟଟି କ୍ରିଏଟ୍ ହୋଇପାରେ 17-18ରେ ତା'ର ଇମ୍ପାକ୍ଟ ହୁଏତ ଯେଉଁ ତାମିଲନାଡ଼ୁ କୋଷ୍ଟ ରହିଛି ବା ଯେଉଁ ଆମର ସାଉଥ ରାଜ୍ୟଗୁଡ଼ିକ ରହିଛି, ହୁଏତ ସେ ଜାଗାରେ ଇମ୍ପାକ୍ଟ ହୋଇପାରେ, କିନ୍ତୁ ଓଡ଼ିଶା ପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନଥିବା ନେଇ ସେ ସ୍ପଷ୍ଟ କରିଛନ୍ତି।